ନବରଙ୍ଗପୁର ସଦର ମହକୁମା ଉପକଣ୍ଠ ପାତ୍ରମୁଣ୍ଡାଠାରେ ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରସନ୍ନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବନ ସୁରକ୍ଷା ଓ ଜୈବ ବିବିଧତା ରକ୍ଷାର ଆବଶ୍ୟକତା ଥିବାବେଳେ ଏ ଦିଗରେ ଅଧିକରୁ ଅଧିକ ମାତ୍ରାରେ ଜନସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେବାକୁ ସେମାନେ ପରାମର୍ଶ ଦେଇଥିଲେ। ଅମ୍ଳଜାନ ଗୋଟେ ଏପରି ଜିନିଷ ଯୋଉଟା କେବଳ ଗଛ ଛଡ଼ା କିଛି ଦେଇପାରୁନି। ଆମେ ମଣିଷ ସତ କଥା, ଆମେ ବିଭିନ୍ନ ଚିତ୍ରକଳା ମାଧ୍ୟମରେ ଏବଂ ଅନ୍ୟ କୌଣସି ମାଧ୍ୟମରେ କିଛି ସୃଷ୍ଟି କରିପାରୁଛୁ, କିନ୍ତୁ ଅମ୍ଳଜାନ ଇତ୍ୟାଦି ଆମେ ସୃଷ୍ଟି କରିପାରିବୁନି, ଯୋଉଟାକି ସ୍ୱତନ୍ତ୍ର ଭାବରେ ଗଛ ହିଁ ଦେଇପାରେ। ଗୋଟିଏ ଗଛ ଗୋଟିଏ ମଣିଷ ଏଇ ଉପାଖ୍ୟାନରୁ ଯଦି ଆମେ ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ତେବେ ବଞ୍ଚିପାରିବା। ଗ୍ଲୋବାଲ ୱାର୍ମିଂ କଥା ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଯେଉଁ ପ୍ରକାର ଚରମ ସୀମାରେ ଗରମଟା ପହଞ୍ଚିଗଲାଣି, କେବଳ ବୃକ୍ଷ ହିଁ ତାର ସମାଧାନ କରିପାରିବ। ଏବଂ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଆମର ଉତ୍ତର ପିଢ଼ିମାନେ ଯଦି ବଞ୍ଚିବା ଆବଶ୍ୟକ, ତେବେ ଗଛ ବଞ୍ଚିବା ନିହାତି ଦରକାର। ଏବଂ ପ୍ରତ୍ୟେକ ଲୋକ ନିଜ ବାଡ଼ିରେ ଗଛ ଲଗାଇବା ଏବଂ ତାର ସୁରକ୍ଷା ଦେବା, ପୁରୁଣା ଗଛର ମଧ୍ୟ ସୁରକ୍ଷା ଦେବା ଏବଂ ନୂଆ ଗଛ ଗୁଡ଼ାକ ମଧ୍ୟ ଲଗାଇବା। ଏହି ଅବସରରେ ବନ ସୁରକ୍ଷା ଓ ନୂତନ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାବୁଗାଁ ରେଞ୍ଜ ଓ ଜବାଗୁଡ଼ା ବନ ସୁରକ୍ଷା ସମିତିକୁ 20,000 ଟଙ୍କା ସହାୟତା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଯେହେତୁ ଆମେ ଜଙ୍ଗଲକୁ କେତେ ସୁନ୍ଦର ଭାବରେ ସୁରକ୍ଷିତ କରୁଛୁ, ଜଙ୍ଗଲକୁ ସମସ୍ତେ ମିଶି ମିଳିକି ଯାଉଛୁ, ଆସୁଛୁ, ସବୁ କାମରେ ସାହାଯ୍ୟ ସହାୟତା କରୁଛନ୍ତି। 60,000 ରୁ 70 ଅଧିକ ମଧ୍ୟ ହେଇଯିବ ସେଠି ଗଛ ଲଗାହେଇଛି। ଆଉ ଆମକୁ ଏଥିପାଇଁ ପୁରସ୍କୃତ ହେଲା ଯେହେତୁ ଗଛ ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେଲ, ଜଙ୍ଗଲକୁ ବହୁତ ଭାବରେ ସୁରକ୍ଷା କଲ। ଯେହେତୁ ଏଇ ବର୍ଷ ମଧ୍ୟ ନିଆଁ ଲାଗିଥିବା, ଏ ବର୍ଷ ଟିକେ ବି ନିଆଁ ଲାଗିନାହିଁ, ଯେହେତୁ ସବୁଆଡ଼େ ଆମେ ଦେଖାଛାଁ କରୁଛୁ। ସମସ୍ତେ ଗଛ ଲଗାଇକି ଗଛକୁ ସୁରକ୍ଷା ଦିଅନ୍ତୁ। SEFO ଧନୁର୍ଜୟ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।